केमी कटुची आपण सहित सेयार करी प्लीज मो सहित जोड़ी रुहतु आ बहुत सारा भल पाइबा दिंतु आपण मान भल पाइबा आम आग को जापर कौन करचु कौन करचु बा ऐ कौन करचु हम लोग कहते हाय हैप्पी होली कह दे कहूनु ऐ कहूनु किच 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 कह कौन कहबू कह कौन किछ कहबुनु अरे एक लवली उठो आसे हैंडशेक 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 कर हैंडशेक जानीगला टिके टिके हैंडशेक करची कौन ताकू टिके डाकिद माने सी खाली आसिक मत काखाओ अच्छा बो गाधे आसले ये सब नुआ गछ आसी चारा लगी सब ये मोर मैडम गाधे पाधे आसिले मु पलैले पर सी तार मन को गपुची आ मु थबा अवस्था जमा किसी कहबनी सेमिति हरो करना एमिति हरो I'm lovely. तले पड़ो Hãy subscribe cho kênh Ghiền Mì Gõ để không bỏ lỡ những video hấp dẫn
ସରିଗଲା। ଗାଁରେ ବହୁତ ସାରା ଖେଳ ହୁଏ, ବହୁତ ସାରା ଚିହ୍ନା ପରିଚୟ ଥାଆନ୍ତି, ବହୁତ ଲୋକ ଆସନ୍ତି। ଏଠି ତ ବାହାରେ ତ ସେମିତି ଚିହ୍ନା କେହି ନାହାନ୍ତି, ବାସ୍ ଯାହା ଫ୍ୟାମିଲି ସହିତ ମୁଁ ଗାଧୋଇବା ଦେଇକି ଟିକେ ସଜ ହେଇଗଲି। ଆପଣମାନେ କହିବେ ଆପଣମାନଙ୍କର ଦିନ ଆଜି କେମିତି କଟିଲା। ବାସ୍ ଆମର ତ ଏମିତି ବାସ୍ ଟିକେ ଖାଲି ଖେଳ ହେଲା ହୋଲି, ଆଉ ବେଶୀ ତ ନାହିଁ, ଏମିତି ଫ୍ୟାମିଲି ସହିତ ଟିକେ ଖେଳ ହେଲା। ଗାଁ ମାନଙ୍କରେ ସିନା ପୁରା ଦିନ ସାରା ଖେଳ ହୁଏ, ବହୁତ ମଜାମସ୍ତି ହୁଏ। ମୁଁ ତ ଯେତେବେଳେ ମ୍ୟାରେଜ୍ କରିନଥିଲି ସେତେବେଳେ ବୁଲିକିରି ଗାଁ ସାରା ହୋଲି ଖେଳେ, ବହୁତ ମଜା ହୁଏ। ହୋଲିରେ ବହୁତ ମଜା ହୁଏ। ବାସ୍ ଏମିତି ମ୍ୟାରେଜ୍ ସରିଲା ପରେ କିଛି ନାହିଁ, ଘରେ ବସି ଏମିତି ଘର ଫ୍ୟାମିଲି ସହିତ ଯାହା ଆମେ ହୋଲି ଖେଳିବା, ଆଉ ତ ବାହାରକୁ ଯାଇକିରି ରଙ୍ଗ ଖେଳିପାରିବ ନାହିଁ। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କେମିତି କଟିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ଆମର ଆଶୀର୍ବାଦ। ଭିଡ଼ିଓଟି ଏଇଠି ଶେଷ କରୁଛି, ଆଜି ପାଇଁ ଏତିକି। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି।